ଆଜି ପୋଲିସ କର୍ମଚାରୀମାନଙ୍କର ଟିକା ପ୍ରଦାନ କାମ ଆରମ୍ଭ ହୋଇଛି। କଟକରେ ଆମର ଯେଉଁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଥମେ ଆମର ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଟିକା ନେଇ ଆରମ୍ଭ କରିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଫିସରମାନେ ଆମେମାନେ ସମସ୍ତେ ଟିକା ନେଇଛୁ। ଆମେ ଆଶା କରୁଛୁ ଯେ 100% ପୋଲିସ କର୍ମଚାରୀ ଟିକା ନେବେ। ଆମେ ଗୋଟେ ଆମ କର୍ମଚାରୀମାନେ ବହୁତ କଷ୍ଟ ପାଇଛନ୍ତି। 1600 କର୍ମଚାରୀ ଆମର କମିଶନରେଟର ସଂକ୍ରମିତ ହୋଇଥିଲେ, ଆମେ 7 ଜଣ ସହକର୍ମୀଙ୍କୁ ହରାଇଥିଲୁ। ତେଣୁ ସରକାର ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ଟିକା ନେବୁ। ଆଜି ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଫିସରମାନେ ଉଦାହରଣ ସୃଷ୍ଟି କରିଛନ୍ତି। ପୋଲିସ କର୍ମଚାରୀମାନେ ଆତଙ୍କବାଦୀଙ୍କ ଗୁଳି ବା ଅସାମାଜିକ ତତ୍ତ୍ୱଙ୍କୁ ଡରନ୍ତି ନାହିଁ। ତେଣୁ ଟିକା ଆମ ପାଇଁ କୌଣସି ଭୟ ସୃଷ୍ଟି କରୁନାହିଁ। ଆମ ସମସ୍ତଙ୍କର ମନୋବଳ ବହୁତ ଦୃଢ଼ ଅଛି। ଆମେ ନିଜେ ଟିକା ନେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଟିକା ନିଅନ୍ତୁ, କାରଣ ଏଇଟା ଆମର ନିହାତି ଆବଶ୍ୟକ। ଯେତେ ଜଲ୍ଦି ଆପଣଙ୍କୁ ଯେତେବେଳେ ସୁଯୋଗ ମିଳୁଛି ଟିକା ନିଅନ୍ତୁ। ଏହାଦ୍ୱାରା ଆମେ ନିଜକୁ ଏବଂ ସମାଜକୁ, ଦେଶକୁ, ବିଶ୍ୱକୁ ସୁରକ୍ଷିତ କରିପାରିବା। କଟକରେ ଆମର ପାଖାପାଖି 8000 ପୋଲିସ କର୍ମଚାରୀ, ହୋମଗାର୍ଡ କର୍ମଚାରୀ, ଫାୟାର ସର୍ଭିସେସ କର୍ମଚାରୀ ନେବେ। ଆଜି ଆମେ ଟିକେ ଅଳ୍ପ ରଖିଛୁ ସଂଖ୍ୟା, କାରଣ ପ୍ରଥମ ଦିନ 200 ଜଣଙ୍କୁ ଦେବୁ। ସୋମବାରଠାରୁ ଆମର ପାଖାପାଖି ଦିନକୁ 1000 ଜଣଙ୍କୁ ଆମେ ଦେବା ଆରମ୍ଭ କରିବୁ। ଏଠି ଆମର 5ଟି ଭ୍ୟାକ୍ସିନେସନ୍ ସେସନ୍ ହେଉଛି, 5ଟି ଜାଗାରେ ଏକା ସାଙ୍ଗରେ ଟିକା ଦିଆଯିବ। ପ୍ରତ୍ୟେକ ଭ୍ୟାକ୍ସିନେସନ୍ ପଏଣ୍ଟରେ 2-2 ଜଣ ଆପଣ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ଦେବେ। ଅବଜରଭେସନ୍ ରୁମ୍ ଅଛି ଯେଉଁଥିରେ 25 ମିନିଟ୍ ଅପେକ୍ଷା କରିବେ ସେମାନେ। ୱେଟିଂ ରୁମ୍ ଅଛି, ତାପରେ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ଆମେ ଆଶା କରୁଛୁ ଏଠି ଅତି ସୁରୁଖୁରୁରେ ହେବ। ସେମିତି ଭୁବନେଶ୍ୱରରେ ଆମେ 3ଟି ଜାଗାରେ କରିଛୁ। ଯେଉଁ ରିଜର୍ଭ ପୋଲିସ ଲାଇନ୍ର ହସ୍ପିଟାଲ ଅଛି ସେଠି 5ଟି ଜାଗାରେ ହେବ, 5ଟି ଟିକା ଏକା ସାଙ୍ଗରେ ଦିଆହେବ। 7th ବାଟାଲିୟନ୍ରେ 5ଟି ଜାଗାରେ ଦିଆହେବ ଏବଂ ଆମର ଯେଉଁ ପୋଲିସ ସେବା ଭବନ ଅଛି ଯେଉଁଠି କମିଶନରଙ୍କ ଅଫିସ୍ ଅଛି ସେଠି 2ଟା ଜାଗାରେ ଦିଆହେବ। ତେଣୁ 12ଟି ଜାଗାରେ ଦିଆହେବ, ଦିନକୁ ପାଖାପାଖି 1200 ଆମେ ଦେବୁ। ତେଣୁ ଆମେ ଯାହା ଚିନ୍ତା କରୁଛୁ, ଯେଉଁ 16,000 କର୍ମଚାରୀଙ୍କୁ ଆମକୁ ଦେବାର ଅଛି ଟିକା କଟକ ଭୁବନେଶ୍ୱରରେ, ଆମେ 6ରୁ 7 ଦିନ ଭିତରେ ତାକୁ ଶେଷ କରିବା ପାଇଁ ମନସ୍ଥ କରିଛୁ। ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମର 100 ଭାଗ ଯେମିତି କର୍ମଚାରୀ ଟିକା ନେବେ ସେଥିପାଇଁ ଆମେ ଉଦ୍ୟମ କରୁଛୁ। ସାଧାରଣତଃ ଗୋଟେ ଛୋଟିଆ ଇଞ୍ଜେକ୍ସନ୍ ଭଳି, ସେଭଳି କିଛି ଅସୁବିଧା ନାହିଁ। ଏଇ ଟିକାକୁ 40,00,000 ଲୋକ ନେଇସାରିଲେଣି, ତେଣୁ ବର୍ତ୍ତମାନ ପାଇଁ ଆଉ ଡରିବାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ଭୂତକୁ ଡରିବା ଭଳିଆ ଏ ଟିକାକୁ ଡରିକି କିଛି ଲାଭ ନାହିଁ, କାରଣ ସମସ୍ତେ 40,00,000 ଲୋକ ନେଇସାରିଲେଣି। ଏ ପ୍ରକାର ଟିକା ଆମେ ଯେଉଁ ଇନ୍ଆକ୍ଟିଭେଟେଡ୍ ଭାଇରସ୍ ଯେଉଁ ବେସ୍ରେ ଦିଆହେଉଛି ଏଇ ଟିକାଟି, ଏଗୁଡ଼ିକ ଗଲା 60 ବର୍ଷ ହେଲାଣି ମଣିଷ ନେଉଛି। ତେଣୁ ଏ ଟେକ୍ନୋଲୋଜିକୁ, ଏଇ ଇଞ୍ଜେକ୍ସନ୍କୁ, ଏଇ ପ୍ଲାଟଫର୍ମକୁ ଆମେ ବହୁତ ଦିନ ହେଲା ଦେଖିସାରିଲେଣି, ତେଣୁ ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ। ସୁରକ୍ଷା ଆମମାନଙ୍କୁ ସମସ୍ତଙ୍କୁ ମିଳିବ, ତା ଛଡ଼ା କିଛି ବାଟ ନାହିଁ। ଯଦି ଆମେ ଟିକା ନ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବହେଳା କରିବା, ତାହେଲେ ଏଇ ଯେଉଁ ଭୂତାଣୁ ବି ଅଛି ସେଇଟା ବିବର୍ତ୍ତନ କରୁଛି, ମ୍ୟୁଟେଟ୍ କରୁଛି। ଯଦି ଆମେ ତାକୁ ନ ଅଟକାଇବା, ଏଇଟା ନୂଆ ଆକାର ଧାରଣ କରିବ। ଏବେ ତ ନୂଆ ଆକାର ଧାରଣ କରିବ, ଏଇ ଯେଉଁ ଟିକାଟି ଆମେ ବର୍ତ୍ତମାନ ପ୍ରସ୍ତୁତ କରିଛେ ଏଇ ଟିକାଟି ମଧ୍ୟ କାମ କରିବନି, ବା ଯେଉଁ ଔଷଧଗୁଡ଼ିକ ବର୍ତ୍ତମାନ ଦେଉଛେ ହୁଏତ ତାହା କାମ କରିବନି। ତ ନୂଆ ଯେମିତି COVID-19 ଆମେ ବର୍ତ୍ତମାନ ସମ୍ମୁଖୀନ ହେଉଛେ, ଯଦି ବିବର୍ତ୍ତନ ହୋଇଯିବ ହୁଏତ COVID-19 ବଦଳିକରି COVID-21 ହୋଇଯିବ, ଏବଂ COVID-21 ଯେଉଁ ହେବ ତା'ର ଲକ୍ଷଣ ଅନ୍ୟ ଗୋଟେ କିଛି ହୋଇପାରେ, ତା ପାଇଁ ଗୋଟେ ଅନ୍ୟ ଗୋଟେ ଟିକା ଦରକାର ପଡ଼ିପାରେ। ଆଉ ମୁଁ ଭାବୁନି ପୃଥିବୀରେ ଯେଉଁଭଳି କ୍ଷୟକ୍ଷତି ହୋଇଛି COVID-19 ଯୋଗୁଁ, ଆମର ଆଉ ସାହସ ବା ଅଛି ଯେ ଆମେ ଗୋଟେ ଆଉ ଗୋଟେ COVID-21 ପାଇଁ ଅପେକ୍ଷା କରିବା। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ, ଜନସାଧାରଣଙ୍କୁ, ପୋଲିସ କର୍ମଚାରୀଙ୍କୁ, ଅନ୍ୟ ବିଭାଗର କର୍ମଚାରୀଙ୍କୁ ଏହି ପରାମର୍ଶ ଦେବି, ଯାହା ବିଶ୍ୱରେ ବୈଜ୍ଞାନିକମାନେ କହୁଛନ୍ତି ତାକୁ ଗ୍ରହଣ କରନ୍ତୁ। ସମସ୍ତେ ଆମେ ଭ୍ୟାକ୍ସିନ୍ ନେବା, ଯେତେ ଜଲ୍ଦି ଆମକୁ ଟିକା ଆମ ପାଖରେ ପହଞ୍ଚି ପାରୁଛି ସାଙ୍ଗେ ସାଙ୍ଗେ ନେବା, ସନ୍ଦେହ ନ ରଖିବା ଉଚିତ, କାରଣ ଏଇଟା ଏକମାତ୍ର ବାଟ।